ଏକ୍ସରେ ଏମ୍ବିରେ ଯେଉଁ କାଲି ଟେଷ୍ଟିଂ ହେଇଥିଲା ଆଉ ତାକୁ ନେଇକି ସମସ୍ତଙ୍କର ଆଶଙ୍କା ରହିଛି, କ'ଣ ରିପୋର୍ଟ ବାହାରିଛି ଡେଭଲପମେଣ୍ଟ? ଆମେ କାଲି 204 ଟେଷ୍ଟ କରିଥିଲୁ, ସେ ଭିତରେ 201 ଜଣେ ଆମେ ଚେକ୍ କରିଲୁ, 201 ଜଣଙ୍କ ରିଜଲ୍ଟ ଆସିଯାଇଛି, ସବୁ 201 ନେଗେଟିଭ୍ ଅଛନ୍ତି, 3 ଜଣଙ୍କର ରିଜଲ୍ଟ ଆମେ ପାଇନୁ, ୱି ଆର୍ ସର୍ଚିଂ ଦ୍ୟାଟ୍ ଅଲ୍ସୋ, ଆଣ୍ଡ ଆଜି ବି ତାଙ୍କର ଏରିଆରେ ଟେଷ୍ଟ ଆମର ଜାରି ରଖିଛି, ବଟ୍ ଭଲ ଖବର ଅଛି କି 201 ଜଣେ ଆଉଟ୍ ଅଫ୍ 204 ନେଗେଟିଭ୍ ଅଛି। ଯେହେତୁ ଇନଷ୍ଟିଚ୍ୟୁସନ୍ ଗୁଡ଼ାରେ ବର୍ତ୍ତମାନ ଏବେ ଦେଖାଯାଉଛି, ଇନଷ୍ଟିଚ୍ୟୁସନ୍ ଉପରେ ନଜର ରଖାଯିବ କି? ଆଉ ଏଇ ଯେଉଁ ଷ୍ଟେସନ୍ରେ ସାର୍ ବେଶୀ ମାନେ ନେଗ୍ଲେକ୍ଟ କରାହେଉଛି, ଆମର ଯେତେ କି ଇନଷ୍ଟିଚ୍ୟୁସନ୍ ଅଛନ୍ତି ହଷ୍ଟେଲ ରହିକରି, ଆମେ ସବୁଙ୍କୁ ରାଣ୍ଡମ୍ଲି ଚେକ୍ କରିବା ପାଇଁ ଆମର ସ୍କ୍ୱାଡ୍ସକୁ ଦେଇଛୁ, ଆଣ୍ଡ ସେଠି ରାଣ୍ଡମ୍ଲି ଚେକିଂ ବି ହେବ, ଟେଷ୍ଟିଂ ବି କରାଯିବ, ପ୍ଲସ୍ ରେଲୱେ ଷ୍ଟେସନ୍ରେ ବି ଆମେ ଷ୍ଟ୍ରେଙ୍ଥ ଆଉ ବଢ଼ାଇବା ପାଇଁ କାଲି ନିଷ୍ପତ୍ତି ନେଇଛୁ। ବାଇ ଟୁମରୋ ଦେର୍ ୱିଲ୍ ବି ମୋର ପିପଲ୍ ଫର୍ ଟେଷ୍ଟିଂ, ଇନକ୍ଲୁଡ଼ିଂ ସମ୍ ପୋଲିସ ଷ୍ଟାଫ୍ ବି ଆମେ ସେଠି ଦେବୁ, ସୋ ଦ୍ୟାଟ୍ ସେମାନେ କ୍ରାଉଡ଼ କଣ୍ଟ୍ରୋଲ କରିବେ। କିଛି ନାଇଟ୍ କର୍ଫ୍ୟୁ ପାଇଁ ପ୍ଲାନିଂ ସାର୍? ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲ୍ରେ କିଛି ଡିସିଜନ୍ ଯଦି ହେବ ତାହେଲେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଫର୍ ଦ ଟାଇମ୍ ବିଙ୍ଗ ଆମେ ଟେଷ୍ଟିଂ ଆଉ ଏନ୍ଫୋର୍ସମେଣ୍ଟ ଆଉ ଏ ଉପରେ ପୁରା ଜୋର ଦେଉଛୁ।